आओ भाइना सब राइट ना भाइना सब भाବୁथिବ कि ଭାଇନା କୁଆଡେ ବା ହଜି ଯାଉଛ ଦିନେ ଆଇଲେ ଦିନେ ଆଉନ ବେଲେ ଭାଇନା ଏବେ ଯାଇଥିଲି ମୁଁ ପିକନିକ କରିବାକୁ ତମେ ସବୁ ଯାଇଛ ନା ନାଇଁ ପିକନିକ କି କରିବା ମତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି କହିଲ ଜଲ୍ଦି ଆମେ ଭାଇନା ଯାଇଥିଲୁ ଟିସୁନ ପିକନିକ ଆଜ ୟୁଜୁଆଲ ସବୁ ବର୍ଷ ଭଳି ବାହାରିଲୁ ସକାଳେ 7ଟା ବେଲେ 8ଟା ବେଳୁ ବ୍ରହ୍ମପୁରରୁ ବାହାରିଲୁ ତାପରେ ତ ଭାଇନା ବସ୍ ଭିତରେ ବ୍ରହ୍ମପୁରରୁ କ୍ରସ କରିଥିଲା ନାଇଁ ବସ୍ ଟା ଭାଇନା ଆଉ ଡିଓଟି ଡ୍ୟାନ୍ସ ଫ୍ଲୋର ହେଇଲା ସେ ବସ୍ ଟା ଓ କୋ ଜାଗା ଛାଡୁନ ଭାଇନା ଇନ୍ତି ଡେଇଁଲୁ ଗୁଡା ହାତ ଯେମିତି କାଟିଲା ସାରଙ୍କୁ କହିଲୁ ସାର ଭୋକ ଭୋକ ଲାଗିଲାନି କୋଉଠି ରଖନ୍ତୁ ସାଙ୍ଗେ ସାଙ୍ଗେ ଆଇଲା ଗାଡିଟା କୋଉଠୁ ରଖିଲେ ଆମେ ଜାଣିନୁ ମାତ୍ର ସକାଳର ବ୍ରେକଫାଷ୍ଟ ରେ ପୁରୀ ଉପମା ଇଡିଲି ସବୁ ହେଇଥିଲା କେରେକେରା ଆଇଟମ ପେଟେ ଲେଖେ ଦାବିଲୁ ତାପରେ ଆଉ ଥରେ ବସ ଭିତରୁ ଆଇଲୁ ଆଉ ଟିକେ ଡ୍ୟାନ୍ସ କଲୁ ତାପରେ ଭାଇନା ଇନ୍ତି ଡ୍ୟାନ୍ସ କରି ପହଞ୍ଚିଲୁ ଆସି ନୟାଗଡରେ ଓଡଗାଁ ମାନେ ରଘୁନାଥ ଜୀଉଙ୍କ ମନ୍ଦିରରେ ସେଠି ଗୋଟେ ମନ୍ଦିର ଆସିଲୁ ସେଠି ଠାକୁରଙ୍କୁ ଦର୍ଶନ କଲୁ ବହୁତ ବଢିଆ ଲାଗିଲା ପଜିଟିଭ ଭାଇବ୍ସ ଲାଗିଲା ଆଉ ତାପରେ ଗଲୁ ଆଉ ଗୋଟେ କେରେକେରା ଜାଗାର ଯୋଉଟା କି ଆପଣ ମାନେ ନେକ୍ସଟ ବ୍ଲଗରେ ଦେଖିବାକୁ ପାଇବେ ଆଉ ଏ ପର୍ଯ୍ୟନ୍ତ ଯଦି ଭିଡିଓ ଦେଖିଲେ କିଛି ଯଦି ବୁଝିଲାନି ଲଙ୍ଗ ବ୍ଲଗ କରିଦେଇଛି ତୁରନ୍ତ ୟୁଟ୍ୟୁବରେ ଅଛି ତୁରନ୍ତ ଯାଇ ଦେଖିଦେଇ